ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ M1H। ବର୍ତ୍ତମାନ କାଳିଆ ଯୋଜନା ଜୋର ଧରିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାଳିଆ ଯୋଜନାକୁ ନେଇ ଭୁବନେଶ୍ୱରରେ ଏକ ମାଉସୀଙ୍କର ଅସନ୍ତୁଷ୍ଟ। ଆସନ୍ତୁ, ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। କାଳିଆ ଯୋଜନାରେ ବହୁ ଲୋକ ଟଙ୍କା ପାଇସାରିଲେଣି। ଆସନ୍ତୁ, ଶୁଣିବା ଅସନ୍ତୁଷ୍ଟ ମାଉସୀଙ୍କର ମତ। ମାଉସୀ, ଏ ଯୋଜନା କାହା ସ୍ୱାର୍ଥରେ? ଏଇ କାଳିଆ ଯୋଜନା ବୋଲି ଅଇକା ଆଇଛି। କାଳିଆ ଯୋଜନା ନା ଆମକୁ ଦେଲେ ସ୍ୱାର୍ଥ ପାଇବ। ଗୋଟେ ନିଜେ ଚିନ୍ତା କର। ମୁଁ କହୁଛି ବେଳେ ମତେ ଜିଜାବଡ଼ା ମାଇଲେ ମଧ୍ୟ ମୁଁ ସହିବି। କାଳିଆ ଯୋଜନାଟା କାହାକୁ ଦେଲେ ସ୍ୱାର୍ଥ ହବ? ଯାହାର 10 ଏକର ଜମି ଅଛି, ତାକୁ ଦେଲେ ସ୍ୱାର୍ଥ ହବ? ଯିଏ ଚାକିରି କରିଛି, ତାକୁ ଦେଲେ ସ୍ୱାର୍ଥ ହବ ନା ଆମକୁ ଦେଲେ ସ୍ୱାର୍ଥ ହବ? କାହାକୁ ଦେଲେ ସ୍ୱାର୍ଥ ହବ? ଆପଣଙ୍କୁ। ସେଟା ନିଜେ ଚିନ୍ତା କର। କାଳିଆ ଯୋଜନା ଗଲି କାଗଜ ପକେଇବାକୁ, ଏ ମା ସରକାର କହୁଛି, ଆଁ ତମର ହବନି, କାଗଜ ପଳେଇଲାଣି। କୁଆଡ଼େ ପଳେଇଲା? କୁଆଡ଼େ ପଳେଇଲା? ଫ୍ରେଣ୍ଡସ୍, ଶୁଣିଲ ତ ମାଉସୀଙ୍କ ମତ। ଆସନ୍ତୁ, ବର୍ତ୍ତମାନ ଶୁଣିବା ଦାମ ରାଉତଙ୍କ ମତ। ବୃଦ୍ଧାଶ୍ରମରେ କ'ଣ? ସାର୍, ନମସ୍କାର। ଯୋଜନା ପରେ ଯୋଜନା ହେଇ ଚାଲିଛି। ଏ କାଳିଆ ଯୋଜନା ବିଷୟରେ ଆପଣଙ୍କର ମତଟା କ'ଣ? ପୁଣି ଏ ସ୍ୱାର୍ଥଟି କାହା ପାଇଁ? ଭୋଟ ହାତେଇବା ପାଇଁ ନବୀନ ପଟ୍ଟନାୟକ ବେଶ ଯାଦୁ ଦେଖାଉଛନ୍ତି। ଟଙ୍କିକିଆ ଚାଉଳ, କାଳିଆ, ପିଠା, ଏମିତି ଅଜବ ଯୋଜନା ସବୁ ଘୋଷଣା କରୁଛନ୍ତି। ତା ଦେହରେ ପଇସା ଖର୍ଚ୍ଚ ହେଉଛି। ଲୋକ ଟଙ୍କିକିଆ ଚାଉଳ ପାଇଲେ ଖୁସି ହେଉଛନ୍ତି। ପିଠା ଯୋଜନାରେ ପିଠା ଖାଇବାକୁ ଭଲ ଲାଗୁଛି। କାଳିଆ ଯୋଜନାରେ 5,000 ଟଙ୍କା ନେଉଛନ୍ତି। ଯଦି ତାଙ୍କୁ ନବୀନ ପଟ୍ଟନାୟକ ପଚାରିବ, ଏ ଟଙ୍କା ସବୁ ଆପଣ କୋଉଠୁ ଆଣୁଛନ୍ତି? ଆପଣ ତ 64,000 ଟଙ୍କା ଋଣ କଲେଣି, ପୁଣି ମାସକ ପରେ ସେଇଟା 93,000 କୋଟି ହବ। ଇଏ ଟଙ୍କା ସବୁ ଆପଣ ଋଣ କରିକି ଆଣୁଛନ୍ତି, ତାକୁ ସୁଝିବ କିଏ? ସେତେବେଳେ ନବୀନ ବାବୁ କହିବେ, ମୁଁ ତ ନଥିବି, ସେତେବେଳେ ଯିଏ ସରକାରକୁ ଆସିବ ସେ ସୁଝିବ। ଆଉ ସୁଝିବ ତ ସରକାର ସୁଝିବନି, ମୁଖ୍ୟମନ୍ତ୍ରୀ କି ମନ୍ତ୍ରୀ ତ ସୁଝିବେନି। ସୁଝିବେ ଏଇ ଯେଉଁମାନେ ଟଙ୍କିକିଆ ଚାଉଳ ଖାଉଛନ୍ତି, ଯେ ପିଠା ଯୋଜନାରେ ବାଇଆ ହେଉଛନ୍ତି, ଯେ କାଳିଆ ଯୋଜନାରେ ଟଙ୍କା ନେଉଛନ୍ତି, ସେଇମାନେ ତାଙ୍କ ଋଣ ସୁଝିବେ। ଝୁମ୍ପୁଡ଼ି ଘର ଉପରେ ହୋଲ୍ଡିଂ ଟିକସ ବସିବ, ଜିଜିଆ କର ଲାଗୁ ହବ ଏବଂ ଲୋକ କର ଟିକସ ଦେଇକରି ତାଙ୍କ ଅଣ୍ଟା ଭାଙ୍ଗିଯିବ। ସେତେବେଳକୁ ନବୀନ ପଟ୍ଟନାୟକ କ୍ଷମତାରେ ନଥିବେ କି ତାଙ୍କ ମନ୍ତ୍ରୀମାନେ କ୍ଷମତାରେ ନଥିବେ। ଧନ୍ୟବାଦ ସାର୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ସେୟାର କରନ୍ତୁ।